ଗୋଟେ ଗାଁରେ ଦୁଇଟି ସାଙ୍ଗ ଥିଲେ। ଥରେ ସେମାନେ କାମ କରିବା ପାଇଁ ସହରକୁ ବାହାରିଲେ। ରାସ୍ତାରେ ଯାଉ ଯାଉ ହଠାତ୍ ସେମାନଙ୍କ ସାମ୍ନାକୁ ଗୋଟେ ସିଂହ ପଳାଇ ଆସିଲା। ସିଂହକୁ ଦେଖିକି ଦୁଇ ଜଣ ବହୁତ ଡରିଗଲେ, କିନ୍ତୁ ଗୋଟେ ସାଙ୍ଗ ସାହସ କରିକି ପାଖରେ ପଡ଼ିଥିବା କାଠକୁ ଉଠାଇଲା। ସେତେବେଳେ ସିଂହ ଗର୍ଜନ କଲା। ଆଉ ଗୋଟେ ସାଙ୍ଗ ଟିକେ ଡରୁଆ ଥିଲା, ତ ସେ ନିଜ ଜୀବନ ବଞ୍ଚାଇବା ପାଇଁ ତା ନିଜ ସାଙ୍ଗକୁ ସିଂହ ଆଗକୁ ପେଲିଦେଲା। ସିଂହ ତାକୁ ମାଡ଼ି ବସି ମାରିଦେଲା। ଆଉ ଏ ଡରୁଆ ସାଙ୍ଗ ଦୌଡ଼ିକି ନିଜ ଗାଁକୁ ଫେରି ଆସିଲା। ଯେତେବେଳେ ଗାଁର ଲୋକ ତାକୁ ତାର ସାଙ୍ଗ ବିଷୟରେ ପଚାରିଲେ, ସେତେବେଳେ ସେ ଗାଁବାଲାଙ୍କୁ ଗୋଟେ ମିଛ କାହାଣୀ ଶୁଣାଇଲା। କହିଲା ଯେ ତାଙ୍କ ସାମ୍ନାକୁ ସିଂହ ଆସିଲା, ଆସିକି ତା ସାଙ୍ଗକୁ ମାଡ଼ି ବସିଲା। ଇଏ ତାକୁ ବଞ୍ଚାଇବା ପାଇଁ ସିଂହ ସହିତ ବହୁତ ଲଢ଼ିଲା, କିନ୍ତୁ ଇଏ ତାକୁ ବଞ୍ଚାଇ ପାରିଲାନି। ଗାଁବାଲା ତା କଥା ଶୁଣି ତାର ବହୁତ ପ୍ରଶଂସା କଲେ ଆଉ ତା ବାହାଦୁରୀ ପାଇଁ ତାକୁ ସମ୍ମାନିତ ବି କଲେ। କିନ୍ତୁ ଗାଁବାଲା କେବେ ବି ଏଇଟା ଜାଣିପାରିବେନି ଯେ ପ୍ରକୃତରେ କ'ଣ ହେଇଥିଲା। History is written by the winners. ଇତିହାସ ସେଇମାନେ ଲେଖିଥାନ୍ତି ଯେଉଁମାନେ ସର୍ଭାଇଭ୍ କରିଯାଆନ୍ତି। ହାରିଥିବା ଲୋକଙ୍କୁ କେହି ବି ପଚାରନ୍ତିନି। ସର୍ଭାଇଭ୍ କରିଯାଇଥିବା ଲୋକଙ୍କୁ ଦେଖିକି ତାଙ୍କ କଥାକୁ ପୁରା ପିକ୍ଚର ମାନି ନେବା ସର୍ଭାଇଭରସିପ୍ ବାୟାସ୍ ଅଟେ। ଯେମିତି ଲୋକ ଶୁଣନ୍ତି କି ଏ ଆକ୍ଟର 100 ଟଙ୍କା ନେଇକି ମୁମ୍ବାଇ ଯାଇଥିଲା, ଫୁଟପାଥରେ ଶୋଇକି ବହୁତ ଷ୍ଟ୍ରଗଲ୍ କଲା ଆଉ ଏବେ ସେ କୋଟି କୋଟି ଟଙ୍କାର ମାଲିକ। ତ ଇଏ କେବଳ ସର୍ଭାଇଭରସିପ୍ ବାୟାସ୍ ଅଟେ, କାହିଁକିନା ଏମିତି ହଜାର ହଜାର ଲୋକ ଥିବେ ଯିଏ ଫିଲ୍ମ ଷ୍ଟୋରି ଦେଖିକି ମୁମ୍ବାଇ ଯାଇଥିବେ, ଫୁଟପାଥରେ ବି ଶୋଇଥିବେ ଆଉ ଷ୍ଟ୍ରଗଲ୍ ବି କରିଥିବେ, କିନ୍ତୁ ଆଜି ବି ତାଙ୍କ ପରିସ୍ଥିତି ସେମିତି ଥିବ। ଆପଣ ସକ୍ସେସ୍ ଷ୍ଟୋରି ଆଉ ଲେସନ୍ ସେମାନଙ୍କଠାରୁ ଶୁଣନ୍ତି ଯେଉଁମାନେ ସର୍ଭାଇଭ୍ କରିଯାଇଥାନ୍ତି ଆଉ ସେଇଟାକୁ ହିଁ ଆପଣ ସତ ମାନି ନିଅନ୍ତି। କିନ୍ତୁ ସେମାନଙ୍କ ପଛରେ ବି ବହୁତ ଲୋକ ଥିବେ ଯେଉଁମାନେ ସେମ୍ ଷ୍ଟେପ୍ ଫଲୋ କରିଥିବେ, ତଥାପି ସେମାନେ ଫେଲ୍ ହେଇଯାଇଥାନ୍ତି, କିନ୍ତୁ ଆପଣ ତାଙ୍କ କଥାକୁ ଇଗ୍ନୋର କରନ୍ତି। ୱାର୍ଲଡ ୱାର୍ 2 ବେଳେ ୟୁଏସ୍ ଏୟାରଫୋର୍ସ ନୋଟିସ୍ କଲା କି ତାଙ୍କର ବହୁତ ଫାଇଟର ପ୍ଲେନ୍ କ୍ରାସ୍ କରିଯାଉଛି ଆଉ ଯେଉଁ ଫାଇଟର ପ୍ଲେନ୍ ଫେରି ଆସୁଥିଲେ, ତାଙ୍କ ଉପରେ ବହୁତ ସାରା ଗୁଳି ଲାଗୁଥିଲା। ତ ସେମାନେ ଗୋଟେ ସ୍ପେଶାଲ ଟିମ୍ ତିଆରି କଲେ, ଯିଏକି ଆସିଥିବା ଫାଇଟର ପ୍ଲେନ୍କୁ ଆନାଲାଇଜ୍ କରିକି କିଛି ସଲ୍ୟୁସନ୍ ବାହାର କରିବେ। ତ ସେ ଟିମ୍ କିଛି ଡାଟା କଲେକ୍ଟ କରିବା ପରେ ଏୟାରଫୋର୍ସକୁ ସେ ସବୁ ପ୍ଲେନ୍କୁ ଆର୍ମର କରିବା ପାଇଁ ଉପଦେଶ ଦେଲେ, ମାନେ ଯେଉଁ ଜାଗାରେ ଗୁଳି ଅଧିକା ଲାଗିଛି, ସେ ଜାଗା ଉପରେ ଆହୁରି ଅଧିକ ଲୁହା ଦିଆଯାଉ। ସେଇ ଟିମ୍ ଭିତରେ ଜଣେ ଲୋକ ଥିଲେ ଆବ୍ରାମ ୱାଲ୍ଡ, ଯିଏକି କଲମ୍ବିଆ ୟୁନିଭର୍ସିଟିରେ ପ୍ରଫେସର ଥିଲେ ଆଉ ଜଣେ ମ୍ୟାଥମେଟିସିଆନ୍ ବି ଥିଲେ। ସେ ଟିମ୍କୁ କହିଲେ ଯେ ଆପଣ ସବୁ ଭୁଲ କରୁଛନ୍ତି, ଆପଣମାନେ ସମସ୍ତେ ସର୍ଭାଇଭରସିପ୍ ବାୟାସ୍ରେ ଶିକାର ହୋଇଯାଇଛନ୍ତି। ଏହି ପାର୍ଟ ଉପରେ ଗୁଳିର ବର୍ଷା ହେଲା ପରେ ବି ପ୍ଲେନ୍ ଫେରି ଆସିଲେ, ମାନେ ଏ ପାର୍ଟ ଷ୍ଟ୍ରଙ୍ଗ ଅଛି। ଆପଣମାନେ ସେ ଜାଗାରେ ଆର୍ମରି କରନ୍ତୁ ଯେଉଁଠି ଗୋଟେ ବି ଗୁଳି ଲାଗିନି, କାହିଁକିନା ଯଦି ସେ ଜାଗାରେ ଗୁଳି ଲାଗିଥାନ୍ତା, ତାହେଲେ ପ୍ଲେନ୍ ଫେରି ପାରିନଥାନ୍ତେ। ସେ ମାନୁଥିଲେ କି ଆମକୁ ଫେରି ଆସିଥିବା ପ୍ଲେନ୍କୁ ଛାଡ଼ିକି ସେ ପ୍ଲେନ୍ସକୁ ଆନାଲାଇଜ୍ କରିବା ଦରକାର ଯେଉଁ ପ୍ଲେନ୍ କ୍ରାସ୍ କରିଯାଇଛନ୍ତି। ଆଉ ତାଙ୍କ ଷ୍ଟ୍ରାଟେଜି କାମ କରିଗଲା, ଯାହାଦ୍ୱାରା ୟୁଏସ୍ ଏୟାରଫୋର୍ସକୁ ପରେ ବହୁତ ୱାର୍ ଜିତିବାରେ ସାହାଯ୍ୟ କଲା। ସର୍ଭାଇଭରସିପ୍ ବାୟାସ୍ରୁ ବଞ୍ଚିବାର କେବଳ ଗୋଟେ ରାସ୍ତା ହେଉଛି, ଆପଣ ସେମାନଙ୍କୁ ବି ଷ୍ଟଡି କରନ୍ତୁ ଯିଏ ଫେଲ୍ ହେଇଯାଇଛନ୍ତି। ଯଦି ଆପଣ ଆପଲ୍ ଆଉ ଫେସବୁକ୍ର ସକ୍ସେସ୍ ଷ୍ଟୋରି ଶୁଣୁଛନ୍ତି, ତାହେଲେ ଆପଣ ନୋକିଆ, କୋଡକ୍ ଆଉ ଅର୍କୁଡ଼ର ଫେଲୁଅର୍ ଷ୍ଟୋରି ବି ଶୁଣନ୍ତୁ। ସିଏ ବି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦେଖ ଭାଇ, ଯେମିତି ଫିଲ୍ମରେ ବହୁତ ଶୀଘ୍ର କେହି ଗରିବରୁ ବହୁତ ଧନୀ ହୋଇଯାଏ, ରିଅଲ୍ ଲାଇଫ୍ରେ ଏତେ ଶୀଘ୍ର ଚେଞ୍ଜେସ୍ ହୁଏନି। It's take time. ତ ଆପଣ ସର୍ଭାଇଭରସିପ୍ ବାୟାସ୍ରୁ ବଞ୍ଚିବାକୁ ଚେଷ୍ଟା କର ଆଉ ସଠିକ୍ ଡିସିସନ୍ ନେବା ପାଇଁ ଚେଷ୍ଟା କର।